ଯେ କି ମୋର ବର କିଛି ଗୁନା ନାଇଁ କରିଦେ ମୋର ବରର କିଛି ଗଲତି ନାଇଁ ଦେ କାଁ କରି ସେମାନେ ଆସିକି ରାତି ଅଧା ରାତି ଆସିକି ପିଟି ପିଟି ମାରିଦେ ସକାଳେ ଆସି ନା ପାରିଲେ କାଁ କରି ପିଇ ଖାଇକରି ଆସିଲେ ଆର୍ ଆମର ଘରେ ହୁଣା କୁଦା କରିକରି ମୋର ବରକେ ପିଟିତେ ପିଟିତେ ନେଇଛନ୍ ଆର୍ ଥାନା ଭିତରେ ଫେର୍ ମାରି ଦେଇଛନ୍ ଆଉ ଯେନ୍ ମାନଙ୍କର ନାଁ ଦି କେସ୍ ଥିଲା ସେମାନଙ୍କୁ କାଁ କରି ଛଣାଗଲା ମୋର ସରକାରକେ ଇଟା କଥା କି ଯାହାର ନାଁ ଦି କେସ୍ ଥିଲା କାଁ କରି ତାକୁ ଛଣାଗଲା ଆର୍ ମୋର ବରକେ କାଁ କରି ଭିତରେ ରଖାଗଲା ଆର୍ ପିଟି ପିଟି ମାରି ଦେଇଛନ୍। ଏଇ ଯେଉଁ କଥା ବର୍ତ୍ତମାନ ଆସୁଛି ଗୋଟିଏ ଗୋବିନ୍ଦ ତାଙ୍କୁ ଆତିଥ୍ୟ ପୋଲିସ ଦେଲା, ଆପଣ ଜାଣିଥିବେ ସେ ମାମଲା, ମମିତା ମେହରକୁ ସେ ମାରିଲେ ତାଙ୍କୁ ପୋଲିସ 4 ଦିନ ରଖିଲା, ଆତିଥ୍ୟ ଦେଲା, ତାପରେ ତାଙ୍କୁ ଖସେଇ ଦେଲା, ଜାଣିଶୁଣି ଖସେଇ ଦିଆଗଲା ବୋଲି କୁହାଗଲା। ଏଠି ଆପଣଙ୍କ ସ୍ୱାମୀକୁ ରାତି ଅଧରୁ ଉଠେଇ ନେଇଗଲେ ଗୋବିନ୍ଦକୁ, ଦଳିତ ଗରିବ ବୋଲିକି ଆପଣଙ୍କ ଉପରେ ଅତ୍ୟାଚାର ହେଉଛି, ଏଠି ସମସ୍ତେ ସେଇ ଅଭିଯୋଗ କରୁଛନ୍ତି। ଆମେ ଦଲିତ ଆମେ ଗରିବ ବୋଲିକରି ଆମକେ ଅତ୍ୟାଚାର କରୁଛନ୍, ଆମର ଉପରେ ଟର୍ଚର କରୁଛନ୍ତି ପୋଲିସ ମାନେ, ଆମର ଆମର ଉପରେ ଏଇଛିନୁ କିଛି ପାୱାର ନାଇଁ ବୋଲିକରି ସେମାନଙ୍କର ଗର୍ମି ଦେଖଉଛନ୍, ତାଙ୍କର ବର୍ଦିର ଗର୍ମି ଦେଖଉଛନ୍ କି ଆମର ଆମର ଲାଗି କିଛି ପାୱାର ଅଛି, ଆଉ ସେଥିଲାଗି ବୋଲିକରି ଆମକୁ ଦଲିତ ମାନଙ୍କୁ ଆମର ଗରିବ ମାନଙ୍କୁ ଆସିକରି ଉଠେଇକରି ତାଙ୍କର ମର୍ଜିରେ ବି ତାମାନେ ଯେନ୍ତା ପାରି ସେନ୍ତା କରିପାରୁଛନ୍। ମୁଇଁ କାଁ ସରକାରକେ ଏତକି କହୁଛେ କି କାଁ ଭୟରା ହେଇଗଲାନ କେଁ ଶୁନି ନା ପାରବାର କେଁ କି ଆମର ଦଲିତ ମାନଙ୍କୁ ଆମକୁ ଗରିବ ମାନଙ୍କୁ କାଁ କରି ଏନ୍ତା କରୁଛନ୍ ବୋଲିକରି ଆଜ ଆଜ ତା ମାସେ 6 ଦିନ ହେଇଗଲାନ, ଆମେ ମୁଇଁ ମୋର ଦୁଇଟା ଛୁଆକେ ମୋର ପରିବାରକେ ଧରିକରି କଲେକ୍ଟର ଅଫିସ ଏସପି ଅଫିସ ମୁଇଁ ଦୌଡ଼ୁଛେ, ତାଙ୍କର କାଁ ଆଗ ନାଇଁ ଦିଶବାର କେଁ ଯେ ଦେଖି ନା ପାରବାର ମୋର ଛୁଆ ମାନଙ୍କର ଦୁଃଖ ଯେ କି ମୋର ବର କିଛି ଗୁନା ନାଇଁ କରିଦେ ମୋର ବରର କିଛି ଗଲତି ନାଇଁ ଦେ କାଁ କରି ସେମାନେ ଆସିକି ରାତି ଅଧା ରାତି ଆସିକି ପିଟି ପିଟି ମାରିଦେ ସକାଳେ ଆସି ନା ପାରିଲେ କାଁ କରି ପିଇ ଖାଇକରି ଆସିଲେ ଆର୍ ଆମର ଘରେ ହୁଣା କୁଦା କରିକରି ମୋର ବରକେ ପିଟିତେ ପିଟିତେ ନେଇଛନ୍ ଆର୍ ଥାନା ଭିତରେ ଫେର୍ ମାରି ଦେଇଛନ୍ ଆଉ ଯେନ୍ ମାନଙ୍କର ନାଁ ଦି କେସ୍ ଥିଲା ସେମାନଙ୍କୁ କାଁ କରି ଛଣାଗଲା ମୋର ସରକାରକେ ଇଟା କଥା କି ଯାହାର ନାଁ ଦି କେସ୍ ଥିଲା କାଁ କରି ତାକୁ ଛଣାଗଲା ଆର୍ ମୋର ବରକେ କାଁ କରି ଭିତରେ ରଖାଗଲା ଆର୍ ପିଟି ପିଟି ମାରି ଦେଇଛନ୍ ଆର୍ ଆଜିକା ଯାହାର ନାଁ ମାନଙ୍କର କେସ୍ ଥିଲା ସେମାନେ ବୁଲୁଛନ୍ ସେମାନେ ହସି ଖେଳିକି ରହୁଛନ୍ ଆର୍ ଆଜ ଆମେ ବିନା ଗଲତି ଲୋକ ଆଜ ଆମେ କାଁ କରି ସଜା ପାଇମୁ ଯାହାର ଦୋଷ ନାହିଁ ତାକୁ ବାଡ଼େଇକି ମାରିଦେଲେ ପୁରା ତିନିଶହ ଦୁଇ ଧାରାରେ ଲାଗୁ ହଉ ଆଉ ପୁରା ପୁରି ଫାଶୀ ଅର୍ଡର ମୁଇଁ ତ ପୁରା ଫାଶୀ ଅର୍ଡର ଚାହୁଁଛେ ମୋତେ କିଛି ଦରକାର ନାଇଁ ସରକାର ଆଡ଼ୁ ମୋତେ ଫାଶୀ ଅର୍ଡର ଯେ କି ମୋର ବର ବି ପୁରା ଆତ୍ମାକେ ଶାନ୍ତି ହେବାର ଆମର ଦୁଇଟା ଛୁଆ ଯେ କି ସବୁଦିନ ଅନାଥ ହେଇକରି ରହିଗଲେ
उपरे किछु एक्शन नै नाबार ताली आज मुई बार बार एसपी ऑफिस कलेक्टर ऑफिस दौड़ी दौड़ी आज मासे छः दिन हो गलान से माने मोर कथा सुनबार नै मोर जीप ओ मोर परिवार एतकी मुसीबत रे एतकी गरीब हिसाब रे चालू जों जे कि आमके के डुंगी टिके भी नै देखबार नै करी राती का राती पीटी पीटी पुलिस माने मार दे जों फेर भी से माने तपने ताकर गलती स्वीकार नै करबा कि आमे हमर एते भूल करजु कहि करी से माने आधा राती आसी करी हमर पर्सनल रूम के डुकी करी से माने पी खाई करी आसी करी आमके ताको नै करी पीटी पीटी घरु नै करी ताको हाजत भितरे रे पीटी पीटी मारी पछे देले से माने फेर भी गलती स्वीकार नै करे दुई जन के नै कर जेतिले कुनु सुना हमर मोर हस्बैंड आ गोविंद कुमार से ताको छाणी देले आ मोर हस्बैंड आ के रखी पकाले से माने काण अपर्सन दिला ताको रखी दिले आ मोर बर के का करी छाणी दे मोर बर के रखी पकाले ताको छाणी देले आ से माने अपराध करथिले आपन को स्वामी जो कि आपन को राती अधरे उठे के नै बाडे देले मोर बर किछु अपराध नै करी थई से माने दुई मास रो तले घटना टे हेतिला हमर रेलवे कॉलोनी रो पिला मांगर संगे इनर पिला माने झगड़ा हेतिले किछु केस चलतला से माने आसी खाली काडा हेतिले आ साकी दस्तखत हिसाब रे से माने पुलिस माने कहले थाना जिबू साकी दस्तखत देछु तोर आधार कार्ड धरि बोले माने कहले मि ड्यूटी करू छे आ मुई छुट्टी पामी बोले मि आधार कार्ड धरि कर जिमे बोली कर से माने कहले समांकर पासे टाइम नै आ शनिवार दिन जिमे बोली कहिदिले आ हे दिन शुक्रवार दिन आसी करी पुलिस माने 2 बजे आसी करी राती उठे करी नै करी ताके थाना भितरे पिटी पिटी मार नै छन।